ଆରେ ଦେବେ ଶୁଣେ ଶୁଣେ ଆମ ଗଛରେ ଗୋଟେ ପୋକ ହେଇଛି କାଢ଼ି ଦେବୁ ଟିକେ। ଆରେ ସେ ପୋକକୁ ଦେଖେ ତୁ ଜାଣିପାରିବୁନି ସେଟା ପୋକ କି ପତ୍ର ନା ଗଣ୍ଡି କିଛି ଜାଣିପାରିବୁନି। ଚାଲେ ହଉ ଚାଲ। ଲେମ୍ବୁ ଗଛରେ ହେଇଛି ଲେମ୍ବୁ ଗଛ ଏଇଟା। ଏବେ ଦେଖିକି କହ ଏଥିରେ ପୋକ କୋଉଟା କହ। ଉପରେ ହିଁ ଲାଗିଛି ସେଇଟା ନା ଏଇଟା ଅଜୀବ ସେ ଦେଖାଯାଉଛି। ହଁ ସେଇ ଗୋଟା ହିଁ ପୋକ। ମତେ ପୋକକୁ ଭାରି ଭୟ ମୁଁ ଜମୁ କରିପାରିବିନି। ହଁ ସେଇଟା ପୋକ ମତେ ଅଜୀବ ସେ ଦେଖାଯାଉଛି। ଏଠିକି କୁନିଟା ହେଇଥିଲା ସେ ଏବେ ବଡ଼ ହେଇଯାଇଛି। ଆଉ ତୁ ନେଇକି ଆସ କାଢ଼ିବାକୁ। ପୋକ ନା ଲାଖି ଯାଇଛି ବେ। ଏ ଇଏ ପୁରା କୋଟିଂ କରିଦେଇଛି ତୋର କ୍ୟାମୋଫ୍ଲେଜ୍ ହେଇଯାଇଛି ତ ଲେମ୍ବୁ ଗଛରେ। ହଁ ତ ଛୋଟବେଳୁ ଏଠି ରହିବଣି। ହଁ चला बाबू बाबूजी निकाल लो ହେଇସରେ ବାହାର କଟି ଏ ନାହିଁ ବ୍ଲେଡ। ଏଇ ଦେख देख देख କେତେ ଷ୍ଟାଇଲ ମାରିକି ଗଲା ଦେଖ ରେ। ଯାଉ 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 ମତେ ଗୋଟେ ଭଲ ଲାଗିଲା। ମୁଁ ଦୂରରେ ଭାଇ ତଳକୁ ପକେଇ ଦେ। ରହ ଟିକେ ବାହାରୁ ତ ତା ହଲଉନୁ ତାକୁ ବାହାରିଆ ଯାଇକି ୱେଟ୍ କଣ କରୁଛୁ। ତଳକୁ ଝାଡ଼ ଝାଡ଼ ଝାଡ଼। ହଁ ତଳକୁ ସାଇଡକୁ ମାରିଦେ। ପୋକ ନା କଣ ଫେବିକ୍ରିଲ ଭଳିଆ ଲାଖିକି ଅଛି। ये दे छाड़े किधर गया ନା ତ ଲେମ୍ବୁ ଗଛ ଉପରେ ସେ ପକେଇଦେଲା ଆହୁରି ଗାଣ୍ଡି କାଇ କାଇ ଏଇଠି ବି ଲାଖିଛି ଓରେ ସିଧା ସେଇଠି ପକେଇଲା ଗୋଟେ ମାରିକି ଛା ତଳା ଲାଗିଲା ଏଇଠି ବାସ୍ ସରିଲା। ମୁଁ ଡରିକି ବି କାମ ବାହାର କରିଦେଲି। ପୋକ ପୋକ ବୋଉଲୁ ମତେ ରକ୍ତ ଶୁଖି ଯାଉଛି ଆକୁ ନଣ୍ଡୁ ଲୋକ ତଳେ ତ ତା ମୁଣ୍ଡ ଫେର ପଠେ ସିଏ ତତେ ଦରକାର ମତେ ଦବ। ମତେ ପୋକକୁ ଭାରି ଭୟ ବେ।